ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ଶୀତ ଆହୁରି କମିବ, ବଢ଼ିବ ତାପମାତ୍ରା, ବିଭିନ୍ନ ଜିଲ୍ଲାରେ ଜାରି ରହିବ ଘନ କୁହୁଡ଼ି, କାଲିଠୁ ବର୍ଷା ସମ୍ଭାବନା, ଏନେଇ ସୂଚନା ଦେଲା ପାଣିପାଗ ବିଭାଗ। ଏସବୁ ଜିଲ୍ଲାକୁ ସତର୍କ ସୂଚନା, ୟେଲୋ ୱାର୍ଣ୍ଣିଂ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଓ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ରାଜ୍ୟରେ ଗାଁ ଭାଁ ଶୀତ ହେଉଥିବା ବେଳେ ଶୀତ ଆହୁରି କମିବ। ତେବେ ଆଜି ରାଜ୍ୟରେ ପାଗ ମେଘୁଆ ରହିଥିବା ବେଳେ ଆସନ୍ତାକାଲିଠାରୁ ବର୍ଷା ନେଇ ସମ୍ଭାବନା। ସେପଟେ ବଢ଼ିବ ଦିନର ତାପମାତ୍ରା। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକ ଏହା ପୂର୍ବାନୁମାନ କରିଛନ୍ତି। ସେପଟେ ପଶୁଝଡ଼ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର କିଛି ସ୍ଥାନରେ ମଧୁମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଉମାଶଙ୍କର ଦାସ କହିଛନ୍ତି। ରାଜ୍ୟରେ ଆହୁରି ଦୁଇ ଦିନ ଘନ କୁହୁଡ଼ି ରହିବ। ଆଜି କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା ଓ ଜଗତସିଂହପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରଫେସର ପଶୁପାଳକ କହିଛନ୍ତି, କାଲିଠାରୁ ରାଜ୍ୟରେ ବିଶେଷ କୁହୁଡ଼ି ସମ୍ଭବ ନାହିଁ। ତେବେ କାଲିଠାରୁ ଉପକୂଳରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ବଢ଼ିବ। ପରେ 5 ଦିନ ଯାଏଁ ଏହା ଅପରିବର୍ତ୍ତିତ ରହିବ। ଅଭ୍ୟନ୍ତରୀଣ ଦକ୍ଷିଣରେ ରାତ୍ର ତାପମାତ୍ରା ବଢ଼ିବ, କାଲି ସୁଦ୍ଧା ପ୍ରାୟ 3 ଡିଗ୍ରୀ ବଢ଼ିବ। ତେବେ ଆସନ୍ତା ସପ୍ତାହ ଯାଏଁ ଏହା ଅପରିବର୍ତ୍ତିତ ରହିବ ବୋଲି କୁହାଯାଇଛି। ଉତ୍ତର ଅଭ୍ୟନ୍ତରୀଣରେ ରାତ୍ର ତାପମାତ୍ରା ବଢ଼ିବ, 5 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ ଆହୁରି କମିଯିବ ବୋଲି ସେ ଆକଳନ କରିଛନ୍ତି। ସେଭଳି ଶ୍ରୀ ଦାସ କହିଛନ୍ତି, ଆଗକୁ ପଶ୍ଚିମାଞ୍ଚଳର ପ୍ରଭାବ ଓଡ଼ିଶା ଉପରେ ରହିବ। କାଲିଠାରୁ ଏହା ପଶ୍ଚିମ ହିମାଳୟ ଉପରେ ପ୍ରଭାବ ପକାଇପାରେ। ଏହା ପ୍ରଥମେ ଉତ୍ତର ଭାରତ ଉପରେ ପଡ଼ିବ। ତେବେ ଏହିଭଳି ପାଗ ଆସନ୍ତା ସପ୍ତାହ ଯାଏଁ ଲାଗି ରହିବ। ସେପଟେ ରାଜ୍ୟର କିଛି ସ୍ଥାନରେ ମଧୁମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସେ କହିଛନ୍ତି। ଏବେ ଲାଲିନା ଚାଲିଛି। ଏପ୍ରିଲ ମାସରେ ଏଲ୍ ଲିନୋ ସାଉଥର୍ନ ଓସିଲେସନ୍ ENSO ନ୍ୟୁଟ୍ରାଲ ରହିବ। ଜୁନ୍ ମାସରେ ଏଲ୍ ଲିନୋ ସ୍ଥିତି ଆସିପାରେ। ମୌସୁମୀ ଆରମ୍ଭରୁ ନ୍ୟୁଟ୍ରାଲ ଓ ମଧ୍ୟମାଗରେ ଏଲ୍ ଲିନୋ ରହିବା ନେଇ ବିଭିନ୍ନ ମଡେଲ ଆକଳନ କରିଛନ୍ତି। ତେବେ ଏଲ୍ ଲିନୋ ହେଲେ ମୌସୁମୀ ବର୍ଷାରେ ଅନିୟମିତତା ଦେଖାଦିଏ। ପୂର୍ବ ବର୍ଷଗୁଡ଼ିକରେ ଏଭଳି ସ୍ଥିତି ହୋଇଛି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ରହିଛି ବୋଲି ବହୁ ମଡେଲ ପୂର୍ବାନୁମାନ କରିଛନ୍ତି। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇରହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି ଜୟ ଜଗନ୍ନାଥ।